ନମସ୍କାର। ପ୍ରେମିକାଙ୍କ ସହ ରୋମାଣ୍ଟିକ୍ ଅନ୍ଦାଜରେ ନୂଆବର୍ଷ ପାଳନ କରିଲେ କେ ଏଲ୍ ରାହୁଲ। ନୂଆବର୍ଷ ସେଲିବ୍ରେସନରେ ସମଗ୍ର ବିଶ୍ୱ ବୁଡ଼ି ରହିଛି। ବିରାଟ କୋହଲି, ଏମ୍ ଏସ୍ ଧୋନିଙ୍କ ସମେତ ଅନେକ କ୍ରିକେଟର ନିଜ ନିଜ ପରିବାରଙ୍କ ସହିତ ନୂଆବର୍ଷ ପାଳନ କରୁଛନ୍ତି। ଭାରତୀୟ କ୍ରିକେଟର କେ ଏଲ୍ ରାହୁଲ ମଧ୍ୟ ତାଙ୍କ ଗର୍ଲଫ୍ରେଣ୍ଡ ତଥା ବଲିଉଡ୍ ଅଭିନେତ୍ରୀ ଆଥିଆ ସେଟ୍ଟୀଙ୍କ ସହ ନୂଆବର୍ଷ ପାଳନ କରିଥିଲେ। ଉଭୟଙ୍କ ନୂଆବର୍ଷ ପାଳନର ରୋମାଣ୍ଟିକ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋରେ ଉଭୟ କଳା ଡ୍ରେସ୍ ପିନ୍ଧିଥିବାର ନଜର ଆସିଛନ୍ତି। ରାହୁଲ ଏବଂ ଆଥିଆ ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ଉଭୟଙ୍କ ବିବାହ ଖବର ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ଧରିଛି। ଏସବୁ ଭିତରେ ଉଭୟ 2023 ଏକ ରୋମାଣ୍ଟିକ୍ ଢଙ୍ଗରେ ଆରମ୍ଭ କରିଛନ୍ତି। ଜାନୁଆରୀ 3ରୁ ଆରମ୍ଭ ହେବାକୁ ଥିବା ଭାରତ ଏବଂ ଶ୍ରୀଲଙ୍କା ଟି-20 ସିରିଜ୍ ପାଇଁ କେ ଏଲ୍ ରାହୁଲଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇ ନାହିଁ। ଯଦିଓ ରାହୁଲ ଏବଂ ଆଥିଆଙ୍କ ବିବାହ ତାରିଖ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଉଭୟ ଫେବୃଆରୀ ମାସରେ ବିବାହ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।